କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଏବେ ଅସନ୍ତୋଷର ନିଆଁ ଜଳୁଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ସ୍ଥାନୀୟ ମନ୍ତ୍ରୀ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ଜୋର ଧରିଛି ପ୍ରତିବାଦ। ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଘଟଣାର ତଦନ୍ତ ଭାର ସିବିଆଇକୁ ଦେବାକୁ ବିଭିନ୍ନ ଦଳ ଓ ସଂଗଠନ ପକ୍ଷରୁ ଦାବି ହେଉଛି। ତେବେ ଏହାର ପ୍ରତିବାଦରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବୀରମହାରାଜପୁର ବ୍ଲକକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ସରକାରୀ ବେସରକାରୀ ପ୍ରତିଷ୍ଠାନ ସହ ଗାଡ଼ି ମୋଟର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ବିଭିନ୍ନ ଛକମାନଙ୍କରେ ବିଜେପି କର୍ମୀଙ୍କ ଦ୍ୱାରା ପିକେଟିଂ କରାଯାଇଥିବା ଦେଖିବାକୁ ମିଳିଛି। ବନ୍ଦର ପ୍ରଭାବରେ ରାସ୍ତାରେ ଅନେକ ଯାନବାହନ ଅଟକି ରହିଥିବା ସୂଚନା ରହିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, ବର୍ତ୍ତମାନ ବିକ୍ଷୋଭର ଚିତ୍ର କେମିତି ରହିଛି? ହଁ ଦେଖନ୍ତୁ ଚିନ୍ମୟୀ, ଦିନକୁ ଦିନ ଯେତିକି ବିଳମ୍ବ ହେଉଛି ସେତିକି ପ୍ରତିବାଦ ସ୍ୱର ବଢ଼ୁଛି ଏବଂ ଅନେକ ଜାଗାରେ ବନ୍ଦ ପାଳନ ହେଉଛି, ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଉଛି, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। କେବଳ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଗୋବିନ୍ଦ ସାହୁ, ତାକୁ ଗିରଫ କରିଛନ୍ତି, କିନ୍ତୁ ଯେଉଁ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ସିଧାସଳଖ ସମ୍ପୃକ୍ତି ଅଛି, ବାରମ୍ବାର ଅଭିଯୋଗ ହେଉଛି, ବିରୋଧୀ ଅଭିଯୋଗ କରୁଛନ୍ତି, ବିଭିନ୍ନ ସଂଗଠନ ଅଭିଯୋଗ କରୁଛନ୍ତି, କୌଣସି ପ୍ରକାର ସରକାର କର୍ଣ୍ଣପାତ କରୁନାହାନ୍ତି ଏବଂ ଏହି ଅସନ୍ତୋଷର ନିଆଁ ଦିନକୁ ଦିନକୁ ସାରା ରାଜ୍ୟରେ ଜଳିବାରେ ଲାଗିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବୀରମହାରାଜପୁର ଛକରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଡାକରା ଦିଆଯାଇଛି, ବନ୍ଦ ଡାକରା ଯାଇଛି, କର୍ମୀମାନେ ପିକେଟିଂ କରୁଛନ୍ତି। ତା ସହ ଦୋକାନ ବଜାର ଦେଖିବେ ଆପଣ, ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ଯେଉଁ ଅଭିଯୋଗ ରହୁଛି ଯେ ଦିବ୍ୟଶଙ୍କର ମିଶ୍ର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କର ଇସ୍ତଫା ଦାବି କରୁଛନ୍ତି। ତା ସହ ସିବିଆଇକୁ ତଦନ୍ତ ଭାର ଦେବାକୁ ପ୍ରତି ଦାବି କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହ କିଛି ବିଜେପି କର୍ମୀ ଅଛନ୍ତି, ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିବାଦ ଏବଂ ଆନ୍ଦୋଳନ କ'ଣ କହିବେ, କାହିଁ ପାଇଁ ଆଜି ବନ୍ଦ କରାଯାଇଛି? ଦେଖନ୍ତୁ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି, ଏତେ ଜୋର ଆନ୍ଦୋଳନ ହେଲା ପରେ ଏବଂ ସିଧାସଳଖ ସେ ସନ୍ସାଇନ୍ କଲେଜକୁ ବାରମ୍ବାର ଦିବ୍ୟଶଙ୍କର ମିଶ୍ର ଯାଉଥିଲେ ଏବଂ ତାଙ୍କର ପୃଷ୍ଠପୋଷକ ଥିଲା, ଗୁପ୍ତ କୋଠରୀରେ ସେ ଯାଇକିରି ରାସଳୀଳା କରୁଥିଲେ, ତାର ସତ୍ତ୍ୱେ ଏତେ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି। ବାରମ୍ବାର କିଛି ହେଲେ ଜଣକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବାହାର କରୁଥିଲେ, ଆଜି ଦିବ୍ୟଶଙ୍କର ମିଶ୍ରଙ୍କର ମାମଲାରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ, ଇସ୍ତଫା ନୁହେଁ, ଆମେ ବହିଷ୍କାର ଦାବି କରୁଛୁ। ଯେପର୍ଯ୍ୟନ୍ତ ସେ ବହିଷ୍କାର ମୁଖ୍ୟମନ୍ତ୍ରୀ ନ କରୁଛନ୍ତି, ଆହୁରି ଦୁର୍ବାର ଆନ୍ଦୋଳନ ହେବ ଏବଂ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାନେ ଜାଣି ଶୁଣିକିରି ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏହାର ପ୍ରତିବାଦରେ ଆଜି ବୀରମହାରାଜପୁରରେ ବିଜେପି ସୁବର୍ଣ୍ଣପୁର ଜିଲ୍ଲା ଯୁବ ମୋର୍ଚ୍ଚା ନେତୃତ୍ୱରେ ଦୁର୍ବାର ଆନ୍ଦୋଳନ କରାହେଉଛି, ବନ୍ଦ କରାହେଉଛି, ସବୁ ଅଫିସ୍ ପତ୍ର କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ଜବରଦସ୍ତ ପିକେଟିଂ କରାଯିବ। ଜନସାଧାରଣଙ୍କ ପୂର୍ଣ୍ଣ ସମର୍ଥନ ରହିଛି ଏ ବନ୍ଦକୁ, ଯେପର୍ଯ୍ୟନ୍ତ ମମିତା ମେହର ହତ୍ୟାକାରୀ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ବହିଷ୍କାର କରାଯାଉ, ନହେଲେ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ନିଆଁ ଜଳିବ। ଦେଖନ୍ତୁ, ଯାହା କହୁଥିଲେ ତୁରନ୍ତ ସେ ଯିଏ ଅଭିଯୁକ୍ତ ଅଛନ୍ତି ତାକୁ ଫାଶୀ ଦିଆଯାଉ। ଆମ ସହ ନିଶ୍ଚିତ ଭାବରେ ସତ୍ୟବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଆମ ସହିତ ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ ଏବଂ ପୁରା ଚିତ୍ର ଦେଖାଉଥିଲେ ଯେ ଜିଲ୍ଲାରେ ଆଜି ବିଜେପି ପକ୍ଷରୁ କେମିତି ପିକେଟିଂ କରାଯାଉଛି ଏବଂ ବିରୋଧ କରାଯାଉଛି, ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି ବର୍ତ୍ତମାନ ସାରା ରାଜ୍ୟରେ ଜୋର ଧରୁଛି।